ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର ସୃଷ୍ଟିର ବିବରଣୀର ଆଉ ଏକ ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି ଆଜିର ବିଷୟବସ୍ତୁ ଆଦି ପୁସ୍ତକ ଆଠ ପର୍ବ ଏକ ପଦରୁ ତିନି ପଦ ଏକ ପଦର ଲେଖା ଅଛି ପରମେଶ୍ୱର ନହଙ୍କୁ ଏବଂ ଜାହାଜ ମଧ୍ୟରେ ଯେତେ ପଶୁପକ୍ଷୀ ସରିସୃପ ଥିଲେ ସେ ସମସ୍ତଙ୍କୁ ସ୍ମରଣ କଲେ ସ୍ମରଣ କଲେ ଶବ୍ଦର ଅର୍ଥ ଏହା ନୁହେଁ ଯେ ପରମେଶ୍ୱର ଭୁଲି ଯାଇଥିଲେ ପରମେଶ୍ୱର ଏକ ପଦକ୍ଷେପ ନେଲେ ଆଉ ତାହା ହେଉଛି ପରମେଶ୍ୱର ଜଳକୁ ହ୍ରାସ କରିବାକୁ ଇଚ୍ଛା ପ୍ରକାଶ କଲେ କାରଣ ଈଶ୍ୱରଙ୍କ ଯୋଜନା ପୂରା ହୋଇସାରିଥିଲା ତେବେ ଜଳକୁ ହ୍ରାସ କରିବା ନିମନ୍ତେ ପରମେଶ୍ୱର ପୃଥିବୀରେ ବାୟୁ ବୁହାଇଲେ ଏଥିରୁ ଜଣାପଡ଼ୁଛି ଯେ ସୃଷ୍ଟି ପ୍ରତି ପରମେଶ୍ୱରଙ୍କ ଏକ ବୋଝ ରହିଛି ଏପରିକି ଆମ ପ୍ରତି ମଧ୍ୟ ପରମେଶ୍ୱର ଆପଣଙ୍କୁ ଏବଂ ମୋ ନିମନ୍ତେ ଚିନ୍ତା କରନ୍ତି ତାପରେ କ'ଣ ହେଲା ଦୁଇ ପଦରେ ଲେଖା ହେଉଛି ମହାସମୁଦ୍ରର ଜଳାକର ଓ ଆକାଶର ଦ୍ୱାର ସବୁ ବନ୍ଦ ହେଲା ଦ୍ୱାର ଅର୍ଥାତ୍ ଆମ ଘରର କବାଟ ପରି ନୁହେଁ ଦ୍ୱାରର ଅର୍ଥ ହେଉଛି ପରମେଶ୍ୱରଙ୍କ ଆଜ୍ଞା ଦ୍ୱାରା ସ୍ଥିତ ଏକ ଅଦୃଶ୍ୟ ବିଷୟ ଅଟେ ଯଦି ପରମେଶ୍ୱର ଆଜ୍ଞା କରିବେ ଫିଟିଯା ତେବେ ବର୍ଷା ହେବ ଯଦି ପରମେଶ୍ୱର ଆଦେଶ କରନ୍ତି ବନ୍ଦ ହେଇଯା ତେବେ ବନ୍ଦ ହେବ ଦ୍ୱାରର ଅର୍ଥ ଏହା ଅଟେ ତିନି ପଦରେ ଲେଖା ଅଛି জল কমেবা নিমন্তে শহে পচাশ দিন লাগি লা তেমনি এখানে গোটি বিষয় লক্ষ্য করতু পান সমুদ্র এই সমস্ত ঈশ্বর আজ্ঞা সবু অক্ষরে অক্ষরে কিন্তু মনুষ্য পাাল করে না ঈশ্বর বাক্যকে এইপর শুণবা নিমন্তে এই চ্যানেল কু সবসক্রাইব করুন ভিডিও কাইক আও আমেন্ট করতো পুনি দেখাব আগামী অধ্যায়ের ধন্যবাদ